ମାଙ୍କୁ କନ୍ୟା ରୂପେ ପାଇବା ଜୀବନର ବଡ଼ ସ୍ୱପ୍ନ। ନୀଳକଣ୍ଠେଶ୍ୱର ମନ୍ଦିର ହୀରାକୁଦ ପକ୍ଷରୁ ଏହି ବର୍ଷ ଶୀତଳ ଷଷ୍ଠୀ ଯାତ୍ରା ପାଇଁ ମା ପାର୍ବତୀଙ୍କୁ ଝିଅ ରୂପେ ପାଇବା ପରେ ବହୁତ ପ୍ରଶ୍ନ ଅଛନ୍ତି ପ୍ରଶ୍ନ ସାହୁ ଓ ତାଙ୍କର ସହଧର୍ମିଣୀ ମାନସୀ ସାହୁ। ସମ୍ବଲପୁରରେ ଛୋଟ ପିଲା ଥିବା ସବୁରୁ ଶୀତଳ ଷଷ୍ଠୀ ଦେଖୁଛି। ସବୁବେଳେ ଇଚ୍ଛା ଥିଲା କନ୍ୟା ପିତା ହେବା, କିନ୍ତୁ ତାହା କେବେ ସମ୍ଭବ ହେବ ଭାବି ନଥିଲି। କିନ୍ତୁ ଗତ କିଛି ବର୍ଷ ହେବ ହୀରାକୁଦରେ ଶୀତଳ ଷଷ୍ଠୀ ଯାତ୍ରା ଆରମ୍ଭ ହେବ ପରେ ଏ ବର୍ଷ ସୁଯୋଗ ମିଳିଲା। ଏହି ଯାତ୍ରାରେ ଶକ୍ତି ମନ୍ଦିର କମିଟି କନ୍ୟା ପିତା ମନୋନୀତ କରନ୍ତି। ଏହି ବର୍ଷ ସେମାନେ ଏହି ସୁଯୋଗ ଦେଇଥିବାରୁ ଆମ ପରିବାର ବହୁତ ଖୁସି। ଏଥିରେ ଯୋଗଦାନ କରିବା ପାଇଁ ଗାଁ ଜଗତସିଂହପୁରରୁ ମଧ୍ୟ ବନ୍ଧୁବାନ୍ଧବ ଆସିଛନ୍ତି। ନିଜର ଶକ୍ତି ମୁତାବକ ମା ପାର୍ବତୀଙ୍କୁ ବିବାହ କରିବି ବୋଲି ପ୍ରକାଶ କରିଥିଲେ। ପୁଅ ନଥିଲା, ବାବାଙ୍କୁ ପୁଅ ରୂପେ ପାଇଲି, ଏହା ପ୍ରକାଶ କରିଛନ୍ତି ଏ ବର୍ଷ ବାବାଙ୍କ କର୍ତ୍ତା ପ୍ରକାଶ ସାହୁ ଓ ଅରିତା। ଗୋଟିଏ ମାତ୍ର ଝିଅ, ତେଣୁ ପରିବାର ଲୋକେ ଶିବଙ୍କୁ ପୁଅ ରୂପେ ପାଇ ବହୁତ ଖୁସି। ବହୁ ବର୍ଷର ସ୍ୱପ୍ନ ଏଥର ପୂରଣ ହେଲା। ଗତକାଲି ପତ୍ର ପେଣ୍ଡି ସରିଲା। ନୀଳକଣ୍ଠେଶ୍ୱର ଓ ମା ପାର୍ବତୀଙ୍କ ପାଇଁ ଯଥାଶକ୍ତି ଅଳଙ୍କାର କରିଛୁ। ବରାତ ବହୁ ଧୁମଧାମରେ ଯିବୁ। ମନ୍ଦିର କମିଟି ପକ୍ଷରୁ ସୁନ୍ଦର ଆୟୋଜନ କରାଯାଇଛି। Bureau report, Mahanadi TV.